ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ହାତୀ ଆତଙ୍କ। 2 ଦିନରେ ଦୁଇ ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଆଜି ସକାଳୁ ବାଲିମି ଗାଁରେ ଜଣେ ବ୍ୟକ୍ତିଙ୍କର ଜୀବନ ନେଇଛି ଦନ୍ତା। ନିଜ ଧାନ କ୍ଷେତକୁ ଯିବାବେଳେ ଘର ନିକଟରେ ଆକ୍ରମଣ କରିଥିଲା ହାତୀ। ତେବେ ମୃତକ ସେହି ଗାଁର ନରୋତ୍ତମ ବେହେରା ବୋଲି ଜଣାପଡ଼ିଛି ଏବଂ ସେହିଭଳି ଗତକାଲି ନିମବାହାଳି ନିକଟରେ ଜଣେ ନଳକୂପ ଖୋଳିବାକୁ ଆନ୍ଧ୍ରରୁ ଆସିଥିବା କର୍ମଚାରୀଙ୍କୁ କଚାଡ଼ି ମାରିଥିଲା। କ୍ରମାଗତ ଏପରି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। ବାଲିମି ଗୁଗିଆକାଟେଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ବାଲିମି ପୋଲିସ ଏବଂ ହିନ୍ଦୋଳ ବନ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ କ୍ଷତିପୂରଣ ସହିତ ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବାହାରିକିନି ଆଇଥିଲେ ଖୁଳି ଯାକେ ଫେରେ ଆମେ ଚାଡ଼େ ଥିଲେ ଯେ ଗୁଟିକି ଆଡ଼ା ହେଇକିନି ଯିଏ ପେ କଲା ଯେ ମୁଇଁ ବାହାରି ପଇଲି, କହିଲି କି ରେ ପେ କରୁଛି। ଆଜି ଆମ ବାଲିଙ୍ଗ ଗାଁର ନରୋତ୍ତମ ବେହେରା, ସେ ସକାଳ ଝାଡ଼ା ଶୌଚ ହେବା ପାଇଁ ଯାଉଥିଲେ। ଏହି ସମୟରେ ହାତୀ ତାଙ୍କୁ ଟାଣିକରି ମାରିଦେଇଛି। ତେଣୁ ତାଙ୍କର ସପରିବାରକୁ କିଛି ସରକାରଙ୍କର ଅନୁଦାନ ଦିଆଯାଉ ଏବଂ ତାଙ୍କର ସୁରକ୍ଷା ପାଇଁ କିଛି ବନ୍ଦୋବସ୍ତ କରାଯାଉ। ମୋ ପଞ୍ଚାୟତର ବାଲିମି ଗାଁର ଏ ଯେଉଁ ଲୋକଟିକି ଆଜି ହାତୀ ମାରିଛି, ବହୁତ ଗରିବ ଲୋକ। ଏ ଲୋକଟି ସକାଳ 6:10 ବେଳକୁ ମୁଁ ବୁଝୁଥିଲି, ସେ ତାର ନିତ୍ୟକର୍ମ କରିବାକୁ ବୋଧେ ବାଡ଼ି କଡ଼କୁ ଯାଇଥିଲା କ'ଣ, ତାକୁ ସେଇଠି ହାତୀ ଭିଡ଼ି ଆଣିକିନି ଦଳି ଦେଇଛି। ନିହାତି ଦୁଃଖର କଥା। ଏଣୁ ସରକାର ହାତୀକୁ ଯେମିତି ସୁରକ୍ଷା ଦେଉଛନ୍ତି, ସେମିତି ମଣିଷକୁ ବି ସୁରକ୍ଷା ଦିଆଯାଉ। ସରକାର ସ୍ଥାୟୀ ବ୍ୟବସ୍ଥା କରି ଜଙ୍ଗଲରେ ନେଇକିନି ତାଙ୍କର ହାତୀ ରଖନ୍ତୁ। ଆମେ କର ଖଜଣା ଦେଉଥିବା ଜାଗାକୁ ଆମ ଗାଁ ମୁଣ୍ଡକୁ ହାତୀ ନ ଆସୁ। ବିକ୍ରମ ସାହୁ, ହିନ୍ଦୋଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ କ୍ଷେତ୍ରରେ ବାଲିମି ଗାଁରେ ଦନ୍ତା ହାତୀ ଆତଙ୍କ। କେତେ ଟିକିଆ ହାତୀପଲ ସେଠାରେ ଉତ୍ପାତ ମଚାଇଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଏତେ ବଡ଼ ଘଟଣା ଘଟିଗଲା, ଜୀବନ ମଧ୍ୟ ଯାଇଛି ଲୋକଙ୍କର। ତେଣୁକରି ବନ ବିଭାଗ ତରଫରୁ ଏଥିପାଇଁ କିଛି ଠୋସ୍ ପଦକ୍ଷେପ ନିଆଗଲାଣି କି? ଦେଖନ୍ତୁ ସୋନାଲିନ, ଯେଭଳି ଭାବେ ଆଜି ଏକ ଦୁଃଖଦ ଘଟଣା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରେ ଘଟିଯାଇଛି। ଯଦି ଆମେ କହିବା, ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସ୍ଥା ଚାଲିଥିଲା ବେଳେ ଆଜି ଏଇ ଗଜଲକ୍ଷ୍ମୀଙ୍କର ବାହନ କୁହାଯାଉଥିବା ଲକ୍ଷ୍ମୀଙ୍କର ଉତ୍ପାତରେ ଆଜି ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳବାସୀ। ଆଜି ସକାଳୁ ସକାଳୁ ଭୋର ସମୟରେ ହିନ୍ଦୋଳର ବାଲିମି ଥାନା ଅନ୍ତର୍ଗତ ବାଲିମି ଗାଁର ନରୋତ୍ତମ ପ୍ରଧାନ ନାମକ ଜଣେ ବ୍ୟକ୍ତି ଆଜି ନିଜ ଧାନ କ୍ଷେତକୁ ବାହାରୁଥିବା ସମୟରେ ହଠାତ୍ ଘରଠାରୁ ମାତ୍ର 100 ମିଟର ଦୂରରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା ଏବଂ କଚାଡ଼ି ଘଟଣାସ୍ଥଳରେ ମାରି ଦେଇଥିଲା। ଗତକାଲି ସମାନ ଅନୁରୂପ ଭାବେ ଆନ୍ଧ୍ରପ୍ରଦେଶର ଜଣେ ନଳକୂଅ ଖୋଳାଳି କର୍ମଚାରୀଙ୍କୁ ମଧ୍ୟ ଅନୁରୂପ ଭାବେ ହାତୀ କଚାଡ଼ି ମାରିଥିଲା। ଯଦି ଆମେ କହିବା, ଗତ 2 ଦିନ ମଧ୍ୟରେ ଦୁଇ ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଲାଣି। ଗତ 6 ମାସ ବ୍ୟବଧାନ ମଧ୍ୟରେ ସାତ ଜଣ ବ୍ୟକ୍ତିଙ୍କର ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ମୃତ୍ୟୁ ଘଟିଛି। ଅନ୍ୟ ପାଖରେ ଯଦି ଆମେ ସୂଚନା ଦେବା ଯେ ଗୋଟିଏ ହାତୀ କାରଣରୁ ପ୍ରାୟ 5 ବର୍ଷରେ 125ରୁ ଉର୍ଦ୍ଧ୍ୱ ହାତୀମାନଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବନ ବିକ୍ରମ, ବିଭାଗ କିନ୍ତୁ କେବଳ ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସେ ଅଞ୍ଚଳରେ? ଲୋକ ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଏଇ ଯୋଉ ଘଟଣା ନୀତିଦିନିଆ ଘଟଣା ଘଟିଲାଣି। ଲୋକ କୋଉଠି ନା କୋଉଠି ପ୍ରତ୍ୟେକ ସପ୍ତାହରେ ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଅନେକ ଲୋକଙ୍କର ଜୀବନ ଧନ ହାନି ଘଟୁଛି। ମାତ୍ର ବନ ବିଭାଗ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରୁନାହିଁ। ଫଳରେ ଏହି ଘଟଣା ପୁନରାବୃତ୍ତି ଘଟୁଛି। ହିନ୍ଦୋଳରେ ପ୍ରାୟ 280ରୁ ଉର୍ଦ୍ଧ୍ୱ ହାତୀମାନେ ରହିଛନ୍ତି। ଏ ହାତୀମାନଙ୍କୁ ଏକ ସ୍ୱତନ୍ତ୍ର କରିଡର କରାଯାଇ ଯଦି ସୁରକ୍ଷା ବ୍ୟବସ୍ଥା ରଖାଯିବ, ତେବେ ଉଭୟ ହାତୀ ଏବଂ ମଣିଷ ସୁରକ୍ଷିତ ରହିପାରିବେ। ଅନ୍ୟଥା ଏଭଳି କ୍ରମାଗତ ଘଟଣା ଘଟିବ। ସରକାର କେବଳ ଅର୍ଥ ରାଶି ଦେଇ ଲୋକମାନଙ୍କୁ ସିନା ସାନ୍ତ୍ୱନା ଦେଉଛନ୍ତି, ମାତ୍ର ଗୋଟିଏ ପରେ ଗୋଟିଏ ଅମୂଲ୍ୟ ଜୀବନ ହାନି ଘଟୁଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।